ଭଦ୍ରକ ରାନ୍ଦିଆରେ ଥିବା ବେଦାନ୍ତ ଫେକର ଏବଂ 200 ମିଟର ଅଞ୍ଚଳରେ ଲାଗୁ ହୋଇଥିବା 144 ଧାରାର ଅବଧି ବୃଦ୍ଧି ହୋଇଛି। ଆଜିଠୁ 19 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ଜାରି ରହିବ। କମ୍ପାନୀରେ ଦୁର୍ଘଟଣାରେ 2 ଶ୍ରମିକ ଗୁରୁତର ହେବା ପରେ କମ୍ପାନୀ ପରିସରରେ ଉତ୍ତେଜନା ପରିସ୍ଥିତିକୁ ନେଇ ନଜରରେ ରଖି ଏହି 144 ଧାରା ଜାରି ହୋଇଛି। ଗତ 11 ତାରିଖରେ କମ୍ପାନୀ ପରିସରରେ 2 କର୍ମଚାରୀ ଗୁରୁତର ହୋଇଥିଲେ। ଉତ୍ତେଜନାକୁ ଦୃଷ୍ଟିରେ ରଖି 12 ତାରିଖରୁ 144 ଧାରା ଲାଗୁ ହୋଇଥିଲା, ଯାହାକୁ 19 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରଖାଯାଇଛି। ଭଦ୍ରକ ରାନ୍ଦିଆରେ ଥିବା ବେଦାନ୍ତ ଫେକର ଏବଂ 200 ମିଟର ଅଞ୍ଚଳରେ ଲାଗୁ ହୋଇଥିବା 144 ଧାରାର ଅବଧି ବୃଦ୍ଧି। କମ୍ପାନୀରେ ଦୁର୍ଘଟଣାରେ 2 ଶ୍ରମିକ ଗୁରୁତର ହେବା ପରେ କମ୍ପାନୀ ପରିସରରେ ଉତ୍ତେଜନା ଦେଖାଦେଇଛି। ପରିସ୍ଥିତିକୁ ନଜର ରଖି 144 ଧାରା ଜାରି ହୋଇଛି। 11 ତାରିଖରେ କମ୍ପାନୀ ପରିସରରେ 2 କର୍ମଚାରୀ ଗୁରୁତର ହୋଇଥିଲେ। ଉତ୍ତେଜନାକୁ ଦୃଷ୍ଟିରେ ରଖି 12 ତାରିଖରୁ 144 ଧାରା ଲାଗୁ ହୋଇଥିଲା, ଯାହାକୁ 19 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଦୀପ୍ତି ରଞ୍ଜନ ରହିଛନ୍ତି। ଦୀପ୍ତି, ଯେଉଁ 2 ଶ୍ରମିକ ଗୁରୁତର ହୋଇଥିଲେ ଏବଂ ଏହି ଶ୍ରମିକ ମାନଙ୍କର ଯେଉଁ ସିଚୁଏସନ୍ ଯେଉଁ ହୋଇଥିଲା କମ୍ପାନୀକୁ ନେଇକି ଭଦ୍ରକ ରାନ୍ଦିଆରେ 144 ଧାରା ବୃଦ୍ଧି ବି କରାଯାଇଛି, ତ ବର୍ତ୍ତମାନ ସ୍ଥିତି କେମିତି ରହିଛି? ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ ଯୋଉ କଥା କୁହାଯାଉଛି ରାହାଣ୍ଡିଆ ସେକ୍ଟରରେ ଦିନକୁ ଦିନ ଯୋଉ ଦୁର୍ଘଟଣା ବଢିବାର ଲାଗିଥିଲା, ଏବଂ ଯଦି ଦେଖିବେ ସୂଚନା ଦେବାକୁ ଚାହିଁବି ଆପଣଙ୍କୁ ଗତ ଯୋଉ ମାର୍ଚ୍ଚ ମାସ 23 ତାରିଖରେ ଏଇ ଯୋଉ ଫର୍ନେସରୁ ନିଆଁ ବିସ୍ଫୋରଣ ହେବା ଫଳରେ ବିଶ୍ୱଜିତ ନାମକ ଯୋଉ ବିଶ୍ୱାଳ ନାମକ ଯୋଉ ଯୋଉ କର୍ମଚାରୀ ଥିଲେ କାମ କରୁଥିଲେ ସେ ଗୁରୁତର ଭାବରେ ଆହତ ହୋଇଥିଲେ। ପ୍ରଥମେ ଭଦ୍ରକ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସିଏ 23 ତାରିଖରୁ ଦୁର୍ଘଟଣାର ଶିକାର ହୋଇଥିଲେ ଏବଂ 29 ତାରିଖରେ ଆଖି ବୁଝିଥିଲେ। ତେବେ ତାକୁ ନେଇକି କେଉଁଠି ନା କେଉଁଠି ଦୁଃଖ ଦେଇଥିଲା ଏ ରାନ୍ଦିଆ ଅଞ୍ଚଳର ବାସୀଙ୍କର ଏବଂ ତାଙ୍କର ଭିତରେ ପୁଣି ସେହି ଫର୍ନେସରୁ ନିଆଁ ବିସ୍ଫୋରଣ ହୋଇ 2 ଶ୍ରମିକ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଇଥିଲା। ତେବେ ଯାହା ସୂଚନା ରହୁଛି ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ୍ଡିସନ ଗୁରୁତର ରହିଛି, ଯାହାକୁ ନେଇକି ଯଦି ଦେଖିବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରିକି ଯେଉଁ ରାନ୍ଦିଆର ସମଗ୍ର 200 ମିଟର ଅଞ୍ଚଳର ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଗତ ଯେଉଁ 11 ତାରିଖ ଘଟଣା ଘଟିଛି, ଏଇ ଯେଉଁ 2 ଶ୍ରମିକର ଗୁରୁତର ଭାବରେ ଦୁର୍ଘଟଣା ଘଟିଥିଲେ ଫର୍ନେଶ୍ୱର ନିଆଁ ବାହାରିକି, 12 ତାରିଖ ପାଖରୁ 144 ଧାରା ଜାରି କରାଯାଇଥିଲା ଏବଂ ପ୍ରଥମେ 12 ତାରିଖରୁ 14 ତାରିଖ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 144 ଧାରା କରାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ତାକୁ ପୁଣି 48 ଘଣ୍ଟା ବୃଦ୍ଧି କରିଛନ୍ତି ଏବଂ 17 ତାରିଖ ପାଖରୁ 19 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ତେବେ ବର୍ତ୍ତମାନ ସ୍ଥିତି ଦେଖିପାରୁଥିବେ, କ୍ୟାମେରା ପର୍ସନ୍ କହିବି ସେ ସ୍ଥିତି ଦେଖେଇବେ, ରାନ୍ଦିଆ ଫେକର ସମଗ୍ର 200 ମିଟର ଅଞ୍ଚଳରେ ପୋଲିସ ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି। SDPO ରେଙ୍କରେ ଅଧିକାରୀ ଅଛନ୍ତି, IIC 2-2 IIC ମଧ୍ୟ ସିଏ ବି ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ସମଗ୍ର ଅଞ୍ଚଳକୁ ପୁରା କଡ଼ନ କରାଯାଇଛି ଏବଂ କିପରି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ନଜର ରଖାଯାଇଛି ଏବଂ ଯେଉଁ କଥା କୁହାଯାଉଛି ଯେହେତୁ ଏ ବାରମ୍ବାର କାହିଁକି ଦୁର୍ଘଟଣା ଘଟୁଛି ତାକୁ ନେଇକି କେଉଁଠି ନା କେଉଁଠି ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ବା କର୍ମଚାରୀମାନେ ଅଛନ୍ତି ତାକୁ ନେଇକି ଇଏ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ଦେଇଛନ୍ତି କର୍ମଚାରୀ ସଂଘ ତରଫରୁ, ଯେହେତୁ କିପରି ଭାବରେ ଏଠାରେ ଯେଉଁପରି ଯେଉଁ ଫର୍ନେସରୁ ନିଆଁ ଜାତ ହେଉଛି ବା ନିଆଁ ବିସ୍ଫୋରଣ ହେଉଛି ତାକୁ କିପରି ଭାବରେ ତାଙ୍କର ତଦାରଖ କରାଯିବ ଏବଂ ଯେଉଁ କର୍ମଚାରୀମାନେ ଯେଉଁ ଦୁର୍ଘଟଣାର ଶିକାର ହେଉଛନ୍ତି ତାଙ୍କୁ କିପରି ଭାବରେ ଯେଉଁ କମ୍ପେନ୍ସେସନ୍ ମିଳିବ ଏବଂ ଯେଉଁ କଥା କୁହାଯାଉଛି କିପରି ଭାବରେ କାର୍ଯ୍ୟକୁ ଯେଉଁ ସେଫ୍ଟି ଯେଉଁ ମୁଖ୍ୟତଃ ଯେଉଁ ସେଫ୍ଟି ରହିବା କଥା ସେଫ୍ଟି ପ୍ରିକସନ୍ ମୁଖ୍ୟତଃ ଗୁରୁତ୍ୱ ଦିଆହେଉଛି କି ନାହିଁ ତାକୁ ନେଇକି ଜିଲ୍ଲା କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି ଏବଂ ଦେଖିପାରୁଥିବେ ସମଗ୍ର ଯେଉଁ ଫେକର ଅଞ୍ଚଳ ବେଦାନ୍ତ ଫେକର ଅଞ୍ଚଳରେ ଯେଉଁ ରାନ୍ଦିଆ ଠାରେ ଅଛି ଦେଖିପାରୁଥିବେ ପୋଲିସ ପ୍ରଶାସନ ପକ୍ଷରୁ କ୍ୟାମ୍ପ କରାଯାଇଛି, ଫାଟକ ପାଖରେ ଚେକିଂ କରାଯାଉଛି, ସବୁ ପ୍ରକାର କେମିତି ବଜାରେ ତାପରେ ଧ୍ୟାନ ଦିଆଯାଇଛି, କିନ୍ତୁ 19 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 144 ଧାରାକୁ ବଳବତ୍ତର ରଖାଯାଇଛି। ଧନ୍ୟବାଦ ଦୀପ୍ତି, ଇରେଲମ ପ୍ରତିନିଧି ଦୀପ୍ତି ରଞ୍ଜନ।